ଆଉ ଯେଉଁଗୁଡ଼ାକ ଟିକେ ନଷ୍ଟ ହୋଇଯାଇଛି ସେଗୁଡ଼ାକ ଆଉ କ'ଣ ବାଣ୍ଟି ହେବ କି କ'ଣ ବାଣ୍ଟି ହେବ କି କ'ଣ ବାଣ୍ଟି ହେବ କି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ଗୁଡ଼ ପେଟି ପେଟି ବିସ୍କୁଟ। ଅମ୍ଫାନ ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଏହି ରିଲିଫ ସାମଗ୍ରୀ ବଣ୍ଟା ନହୋଇ ଏଭଳି ଅବସ୍ଥାରେ ପଡ଼ିରହିଛି, ଏଥିରୁ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ପଦାରେ ପଡ଼ିଛି। ଗୋଟିଏ ପଟେ ବିପନ୍ନମାନେ ଭୋକ ଉପାସରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ରିଲିଫ ସାମଗ୍ରୀ ପାଇଁ ଫେରା ଦେଉଛନ୍ତି, ଅଥଚ ସେମାନଙ୍କ ପାଇଁ ଆସିଥିବା କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ଗୁଡ଼ ବିସ୍କୁଟ ବଣ୍ଟା ନହୋଇ ବ୍ଲକ କାର୍ଯ୍ୟାଳୟରେ ପଡ଼ି ଖତ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକର। ଏହାକୁ ନେଇ ବିଜେପି ଓ କଂଗ୍ରେସ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବଣ୍ଟନ କରିବା ପାଇଁ ଯେଉଁ ରିଲିଫ ଆସୁଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏବଂ ନିକଟରେ ଆମେମାନେ ସବୁ ଜାଣିଲୁ କେନ୍ଦ୍ରାପଡ଼ା ବ୍ଲକରେ ଯେଉଁ ଚୁଡ଼ା ଅମ୍ଫନ ପାଇଁ ଆସିଥିଲା, ଯେଉଁ ବାତ୍ୟା ପାଇଁ ଚୁଡ଼ା ଏବଂ ଗୁଡ଼ ବିସ୍କିଟ୍ ଇଏ ସବୁ ନଷ୍ଟ ହେଉଛି। ବିପନ୍ନଙ୍କ ପାଇଁ ଆସିଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ଇଏ ହେଉଛି ଚରମ ଦାୟିତ୍ୱହୀନତାର ପରିଚୟ ଏବଂ ଏହା ଏକ ଅକ୍ଷମଣୀୟ ଅପରାଧ। ବ୍ଲକ କର୍ତ୍ତୃପକ୍ଷ ଏବଂ ବିଶେଷ କରି ବିଡ଼ିଓ ମହାଶୟ ହେଉଛନ୍ତି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଜିଲ୍ଲାପାଳ କହିଛନ୍ତି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ନଷ୍ଟ ହୋଇଥିବା ସାମଗ୍ରୀର ଟଙ୍କା ଦୋଷୀ ଅଧିକାରୀଙ୍କଠାରୁ ଆଦାୟ କରାଯିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅଭିଯୋଗ ଆସିଛି କି ଆମ୍ଫାନ ବେଳେ କିଛି ଚୁଡ଼ା ଓ ବିସ୍କିଟ୍ ଆସିଥିଲା, ଯେଉଁଟାକି 100% ଡିଷ୍ଟ୍ରିବ୍ୟୁସନ୍ ହୋଇନି, ଯେଉଁଟା ରହିଯାଇଛି ସେଇଟା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତ ମୁଁ ADM ଇମର୍ଜେନ୍ସିକୁ ଏହାର ଇନକ୍ୱାରି କରିବା ପାଇଁ ଦେଇଛି, ସେ ମୋତେ 2-3 ଦିନ ଭିତରେ ଡିଟେଲ୍ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି ଓ ଯଦି ନଷ୍ଟ ହୋଇଛି କାହିଁକି ହେଲା, ତାପରେ ଯିଏ ବି ମାନେ ଇରେସ୍ପନ୍ସିବିଲିଟି ଯଦି କିଛି ବାହାରିବ ମୁଁ ତାଙ୍କର ଉପରେ ଆକ୍ସନ। ଗତ 6 ମାସ ମଧ୍ୟରେ ବାତ୍ୟା ବନ୍ୟା ଭଳି 2ଟି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି କେନ୍ଦ୍ରାପଡ଼ା ଜିଲ୍ଲା। ଗତ ମେ'ରେ ଅମ୍ଫାନ ବାତ୍ୟା ଜିଲ୍ଲାରେ ପ୍ରଭୂତ କ୍ଷତି ଘଟାଇଥିଲା, ବିପନ୍ନମାନେ ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ବେଳେ ଅଗଷ୍ଟରେ ପ୍ରଳୟଙ୍କାରୀ ବନ୍ୟା ଜିଲ୍ଲାରେ ତାଣ୍ଡବ ରଚିଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ବିପତ୍ତି ସମୟରେ ରିଲିଫ ଦେବାରେ ସରକାର ଯେଉଁ ବ୍ୟବସ୍ଥା କରିଥିଲେ ତାହା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ପାଇଁ ବହୁ ବିପନ୍ନଙ୍କ ପାଖେ ପହଞ୍ଚି ପାରିନାହିଁ। ଯେଉଁଭଳି ଭାବରେ ଚୁଡ଼ା ଗୁଡ଼ ବିସ୍କୁଟ ଯେଉଁ ଖାଦ୍ୟ ପଦାର୍ଥ ଶୁଖିଲା ଖାଦ୍ୟ ପଦାର୍ଥ ଅମ୍ଫାନ ସମୟରୁ ଆସିକରି ଏଠି ନଷ୍ଟ ହେଲା, କିନ୍ତୁ ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଲୋକ ଆସି ତାଙ୍କର ଦୁଃଖ ଜଣାଇଛନ୍ତି, ଆଜ୍ଞା ଖାଇବାକୁ ନାହିଁ, ଆମ ପାଖରେ କିଛି ପହଞ୍ଚୁନି, ତାପରେ ମଧ୍ୟ ଏଠି ଯେଉଁ ଦାୟିତ୍ୱରେ ଥିବା ଅଫିସର ତାକୁ ମାନେ ଅଣଦେଖା କଲେ, ସେ ଜିନିଷକୁ ନଷ୍ଟ କଲେ। ହେଲେ କେନ୍ଦ୍ରାପଡ଼ା ବ୍ଲକରେ ରିଲିଫ ବଣ୍ଟନରେ ଯେଉଁ ସାଂଘାତିକ ଅବହେଳା ହୋଇଛି ତାହା ଆଖି ତରାଟି ଦେଲା ଭଳି। ଗତ ଅମ୍ଫାନ ବାତ୍ୟା ବେଳେ ବ୍ଲକକୁ ଆସିଥିବା ରିଲିଫ ଚୁଡ଼ା ଗୁଡ଼ ବିସ୍କୁଟ ଏଯାଏଁ ବଣ୍ଟା ଯାଇପାରିନାହିଁ। ପାଖାପାଖି 40ରୁ ଅଧିକ ଅବସ୍ଥା ଚୁଡ଼ା ସହିତ ଗୁଡ଼ ଓ ପେଟି ପେଟି ବିସ୍କୁଟ ବ୍ଲକ କାର୍ଯ୍ୟାଳୟରେ ପଡ଼ି ଖତ ଖାଉଥିବା ଦେଖିବାକୁ ମିଳିଛି। ସ୍ଥିତି ଏପରି ହୋଇଛି ଯେ ଚୁଡ଼ା ଅବସ୍ଥାରେ ପୋକ ଲାଗିଯାଇଥିବା ବେଳେ ଗୁଡ଼ ନଷ୍ଟ ହୋଇଯାଇଛି, ଅଥଚ କେନ୍ଦ୍ରାପଡ଼ା ବ୍ଲକର 27ଟି ପଞ୍ଚାୟତରେ ପ୍ରଭାବିତ ବିପନ୍ନକୁ ବଣ୍ଟା ଗଲା ନାହିଁ। ଅନେକ ପଞ୍ଚାୟତ ଏପରି ଅଛି ଯେଉଁମାନଙ୍କ ଅମ୍ଫାନ ରିଲିଫ ଆଦୌ ମିଳିନଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ରିଲିଫରୁ ହଜାର ହଜାର ବିପନ୍ନକୁ ବଞ୍ଚିତ ରଖାଗଲା। କେନ୍ଦ୍ରାପଡ଼ା ବ୍ଲକରେ କ'ଣ କି ବାତ୍ୟା ବିପନ୍ନ ରିଲିଫ ପାଇବାକୁ ନଥିଲେ? ଯଦି ଥିଲେ ତାହେଲେ କାହିଁକି ବଣ୍ଟା ଗଲା ନାହିଁ? ଆଉ ଯଦି ନଥିଲେ ତେବେ ବ୍ଲକ ପ୍ରଶାସନ ଏହି ରିଲିଫକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କଲା ନାହିଁ କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ବିଡ଼ିଓ କହିଛନ୍ତି ସମସ୍ତଙ୍କୁ ରିଲିଫ ବଣ୍ଟା ଯାଇଛି, ଯାହା ବଳିଥିଲା ତାହା ରଖାଯାଇଛି ବୋଲି ସଫେଇ ଦେଇଛନ୍ତି। ଆମର ସମସ୍ତଙ୍କୁ ଆମେ ବାଣ୍ଟିଛୁ ସଫିସିଏଣ୍ଟଲି, ତେଣୁ ଅବଶିଷ୍ଟ ଯେଉଁ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଅଛି, ଆମେ ସେଗୁଡ଼ାକ ଡିଷ୍ଟ୍ରିକ୍ଟକୁ ବି ରିପୋର୍ଟ କରାହେଇଛି, ଆଉ ଫର୍ଦର ବି ଆମେ ରିପୋର୍ଟ କରିବୁ ଏବଂ ତାକୁ ଫେରାଇ ଦେବୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭଳଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।